ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ପିଲାମାନେ ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ଏସ୍ଏ ୱାନ୍ର ଗୋଟିଏ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ସେଟ୍ ଏ ସରିଥିଲା, ବର୍ତ୍ତମାନ ସେଟ୍ ବି ଚାଲିବ, ବୁଝିପାରୁଛ? ଏମିତି ପର୍ଯ୍ୟାୟକ୍ରମେ ମୁଁ ସେଟ୍ ଏ ବି ସି ତିନୋଟି ସେଟ୍ କମ୍ପ୍ଲିଟ୍ କରିବି, ତିନିଟାକ ସେଟ୍କୁ ଅଭ୍ୟାସ କରିବ। ଦେଖିବ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମର ମାନେ କନଫିଡେନ୍ସ ଲେବୁଲ୍ ବଢ଼ିଯାଇଥିବ, ଯାହାଫଳରେ କି ପରୀକ୍ଷାରେ ଯେଉଁ ପିଲାମାନଙ୍କୁ ଦୁର୍ବଳତା ଥାଏ ସେ ଦୁର୍ବଳତା ସରିଯାଇଥିବ, ବୁଝିପାରୁଛ ପିଲାମାନେ? ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରିଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମ୍ବନ୍ଧରେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଦେଖ ଆଜିର କ୍ଲାସ୍ରେ ଆମେ ଏଫ୍ ଏଲ୍ ଯେଉଁଟାକି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରହୁଛି ତାକୁ ଆମେ ଡିସ୍କସନ୍ କରିବା। ପିଲା ଦେଖ ଏଇଟା ରେଗୁଲାର ପିଲାଙ୍କ ପାଇଁ ପାର୍ଟ ୱାନ୍ ଅବଜେକ୍ଟିଭ୍, ନମ୍ବର ଅଫ୍ କୋଶ୍ଚିନ୍ 60 ରହିଛି, ନମ୍ବର ଅଫ୍ ପ୍ରିଣ୍ଟେଡ୍ ପେଜେସ୍। ପିଲା ଯେତେବେଳେ ତୁମେ ବୁକ୍ଲେଟ୍ ପାଇବ, କୋଶ୍ଚିନ୍ ବୁକ୍ଲେଟ୍ ଭଲ ଭାବରେ ଦେଖିବ, ଏସବୁ ପଢ଼ିଦେବ କ'ଣ କ'ଣ ରହିଛି। ଆ ସହିତ ତୁମକୁ ଗୋଟେ ୱେମାର୍କ ସିଟ୍ ମିଳିଥିବ, ସେ ୱେମାର୍କ ସିଟ୍ରେ ଏକ୍ଜାମିନେସର୍ ତୁମକୁ ଯାହା କହିବେ, ଏକ୍ଜାମିନର୍ ତୁମକୁ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ତା ଦେହରେ ସବୁ ଫିଲ୍ଅପ୍ କରିଥିବ। ଆସ ଯିବା ୱେମାର୍କ ସିଟ୍ଟିକୁ, ୱେମାର୍କ ସିଟ୍ଟି କେଉଁଭଳିଆ ହେଇଥିବ ପିଲା ଟିକେ ଦେଖିଦିଅ। ପିଲାମାନେ ଦେଖ ଏଇଟା ହିଁ ୱେମାର୍କ ସିଟ୍ ବା ଆନ୍ସର୍ ସିଟ୍, ପିଲା ଦେଖିପାରୁଛ? ଆଉ ସେଟ୍ ବିର ୱେମାର୍କ ସିଟ୍ ମୁଁ ଆଣିନି, ସେ ସେଟ୍ ଏରେ ହିଁ ଦେଖେଇ ଦେଉଛି, କାହିଁକିନା ସବୁଥିବ ସମାନ। କେବଳ ଗୋଟେ ଜିନିଷ ତୁମକୁ କହିବାକୁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ, ଯେ ଏଇଭଳି ଭାବରେ ସର୍କଲ୍ କରିବ, ଇଏ ଯେଉଁ ଦେଇଛି ଟିକ୍ ମାରିଦେବ କି କ୍ରସ୍ ମାରିଦେବ କି ଅଧା ଟିକେ ସର୍କଲ୍ କରିବ, ଟିକେ ମଝିରେ କିନା ସର୍କଲ୍ କରିବ, ଏଇଭଳିଆ ସର୍କଲ୍ କରିବନି, ଏଇଭଳିଆ ସର୍କଲ୍ କଲେ ତୁମକୁ ମାର୍କ ମିଳିବନି, ଏଇଭଳିଆ ଯେଉଁଭଳିଆ ନିଟ୍ ଆଣ୍ଡ କ୍ଲିନ୍ ସର୍କଲ୍ ହେଇଛି ସେଇଭଳିଆ ସର୍କଲ୍ କରିବ। ଆଉ ପିଲା ମନେ ରଖିବ, ଭୁଲ୍ରେ ବି ଏ ଯେଉଁ ଆନ୍ସର୍ ସିଟ୍ ବା ୱେମାର୍କ ସିଟ୍ ରହିଛି ସେଠି ମନ ଇଚ୍ଛା କିଛି ଲେଖିଦେବ ନାହିଁ, ଏକ୍ଜାମିନର ଇନ୍ଚାର୍ଜ ଯିଏ ପଢ଼ିଥିବେ ସେ ତୁମକୁ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ହିଁ ତୁମେ କ'ଣ କରିବ, ଆନ୍ସର୍ ସିଟ୍କୁ ଫିଲ୍ଅପ୍ କରିବ। ଆଉ ପିଲା ଏସ୍ ଏ ୱାନ୍ ପରୀକ୍ଷାଟିକୁ କେହି ବି ହାଲକା ରୂପେ ନେବ ନାହିଁ, କାହିଁକିନା ଏସ୍ ଏ ୱାନ୍ ପରୀକ୍ଷାଟା କାହିଁକି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ପିଲାଙ୍କ ପାଇଁ, ଯେ ଦେଖୁଛ ବର୍ତ୍ତମାନ ସମୟରେ ଯେଉଁଭଳି କରୋନା ବା ଓମିକ୍ରନ୍ ଭାଇରସ୍ର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯଦି ସେଇଭଳି ଭାବେ ବଢ଼ି ଚାଲେ ପରବର୍ତ୍ତୀ ସମୟରେ ଆଉ ଯାହା ସବୁ ପରୀକ୍ଷା ହେବାକୁ ଅଛି, ଯଦି ସେଇ ପରୀକ୍ଷାଗୁଡ଼ିକ ନ ହୁଏ ତାହେଲେ ତୁମେ ଫସିଗଲା ଭଳିଆ ଜିନିଷ ହୋଇଯିବ, ବୁଝିପାରୁଛଟି? ତେଣୁକରି ଭଲ ଭାବରେ ପ୍ରିପେୟାର୍ ହୋଇକି ପରୀକ୍ଷା ହଲ୍କୁ ଯାଅ, ଯେମିତିକି ତୁମେ ତୁମ ବେଷ୍ଟ ଦେଇପାରିବ ଏଇ ଏକ୍ଜାମ୍ରେ, ବୁଝିପାରିଲା ପିଲେ? ଠିକ୍ ଅଛି, ଆସ ସମୟ ନଷ୍ଟ କରିବାନି, ଆରମ୍ଭ କରିବା। କ'ଣ ଆରମ୍ଭ କରିବା ନା ଆଉ କିଛି ପ୍ରଶ୍ନପତ୍ର କିଛି ଆଉ ଡିସ୍କସନ୍ କରିବା। ପିଲାମାନେ ଦେଖ ଏକ ନମ୍ବର ପ୍ରଶ୍ନ ରହିଛି, ଉତ୍କଳ ସମ୍ମିଳନୀର ଲକ୍ଷ୍ୟ କ'ଣ ଥିଲା? ପିଲାମାନେ ଉତ୍କଳ ସମ୍ମିଳନୀର ଲକ୍ଷ୍ୟ କ'ଣ ଥିଲା ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ। ତେଣୁକରି ଏକ ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଏ। ତ ଦେଖ କୌଣସି କୋଶ୍ଚିନ୍କୁ ବି ମୁଁ ବିସ୍ତାରିତ ରୂପେ ବର୍ଣ୍ଣନା କରିବିନି, କାହିଁକି ନା ଚେଷ୍ଟା କରୁଛି 50 କୋଶ୍ଚିନ୍ କମ୍ପ୍ଲିଟ୍ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବନ୍ଦେ ଉତ୍କଳ ଜନନୀ ଲେଖିବା ପାଇଁ କାନ୍ତକବି କାହା ଦ୍ୱାରା ବିଶେଷତଃ ଅନୁପ୍ରାଣିତ ହୋଇଥିଲେ? କାହା ଦ୍ୱାରା? ଭାଷା ଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ, ବୁଝିପାରୁଛ? ଏଇ ଯେଉଁ ଆନ୍ଦୋଳନଟା ହେଇଥିଲା ଏଇ ଆନ୍ଦୋଳନ ଦ୍ୱାରା ହିଁ ସେ ଅନୁପ୍ରାଣିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 3 ପ୍ରଶ୍ନ, ବିଶ୍ୱ ଭୂମଣ୍ଡଳ ସ୍ନେହା ଶୂନ୍ୟସ୍ଥାନ ପୂରଣ କର, ବିଶ୍ୱ ଭୂମଣ୍ଡଳ ସ୍ନେହା, ପିଲେ କ'ଣ ହେବ ନା ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ତେଣୁକରି 3 ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4 ଯିବା, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଥିଲେ କାହାକୁ ସନ୍ତୁଷ୍ଟ କରିଥାନ୍ତା? ପିଲେ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଥିଲେ ସୂର୍ଯ୍ୟକୁ ସନ୍ତୁଷ୍ଟ କରିଥାନ୍ତା, ତେଣୁକରି ଅପ୍ସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5 ଯିବା, ବୈଦେଶ ବିଳାସ ମୋଟ କେତୋଟି ଛାନ୍ଦ ବିଶିଷ୍ଟ ରଚନା? ବୈଦେଶ ବିଳାସ ମୋଟ 52 ଛାନ୍ଦ ବିଶିଷ୍ଟ ରଚନା, 5 ଅପ୍ସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 6 ପ୍ରଶ୍ନ, ଅଙ୍ଗଦଙ୍କ ପିତାଙ୍କ ନାମ କ'ଣ? ପିଲେ ଅଙ୍ଗଦଙ୍କ ପିତାଙ୍କ ନାମ କ'ଣ ନା ବାଳି, ମନେ ରଖିବ ଅଙ୍ଗଦଙ୍କ ପିତାଙ୍କ ନାମ ହେଉଛି ବାଳି। ପରବର୍ତ୍ତୀ ପ୍ରଶ୍ନ 7 ଯିବା, ଦେଖ 7 ପ୍ରଶ୍ନ ହେଉଛି, ଦିଗଙ୍କନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦ ବ୍ୟବହାର କରିଛନ୍ତି? ପିଲେ ଦିଗଙ୍କନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦ ବ୍ୟବହାର କରିଛନ୍ତି ନା ଜ୍ୟୋତ୍ସ୍ନା ଦୁକୁଳବାସିନୀ, କେଉଁ ଶବ୍ଦ? ଜ୍ୟୋତ୍ସ୍ନା ଦୁକୁଳବାସିନୀ ଶବ୍ଦ ଉଚ୍ଚାରଣ କରିଛନ୍ତି। ପିଲେ ଏଇ ସେଟ୍ରେ କାହାର କେତେ ମାର୍କ ରହୁଛି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବ, ବୁଝିପାରୁଛ? ଆ ପରେ ପରେ ମଧ୍ୟ ନେକ୍ସଟ କ୍ଲାସ୍ରେ ମୁଁ ଚେଷ୍ଟା କରିବି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଡେମୋ ସେଟ୍ ରହିଛି ତାକୁ ନେଇକି ଆସିବା ପାଇଁକି। ପରବର୍ତ୍ତୀ ପ୍ରଶ୍ନ 8 ଯିବା, କବି ସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ପିଲା 8 ସଠିକ୍ ଉତ୍ତର ହେଉଛି ଗ ବର୍ଣ୍ଣ, ଆଦ କେଉଁ ଆଦ୍ୟବର୍ଣ୍ଣ ନା ଗ ବର୍ଣ୍ଣରେ ରଚିତ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ମୀନମାନେ ମଶାଲକୁ ଦେଖି କ'ଣ କରିବେ? ପିଲେ ମୀନମାନେ ମଶାଲକୁ ଦେଖି ତୀର ଗର୍ଭରେ ପଡ଼ି ପ୍ରାଣ ଦେବେ, କେଉଁଠି? ତୀର ନୁହଁ ପିଲେ, ତରି ଗର୍ଭରେ, ତରି ମାନେ କ'ଣ ନୌକା, ତରଣୀ, ତରଣୀ ଗର୍ଭରେ ପଡ଼ି ପ୍ରାଣ ଦେବେ।
ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। ମଶାଲର ଶିକ୍ଷା କେଉଁପରି ଉଠପଡ଼ା ହେଉଥାଏ, କେଉଁପରି ଉଠପଡ଼ା ହେଉଥାଏ ବୋଲେ ମଶାଲର ଶିକ୍ଷା ନା ମଶାଲର ଶିକ୍ଷାଟା ଦୁଃଖୀ ଲୋକର ଆଶାର ଉତ୍ଥାନ ପତନ ହେଲା ପରି, କ'ଣ ଦୁଃଖୀ ଲୋକର ଆଶାର ଉତ୍ଥାନ ପତନ ହେଲା ପରି ଉଠପଡ଼ା ହେଉଥାଏ। ପରବର୍ତ୍ତୀ ପ୍ରଶ୍ନ ବୋଲେ ଦେଖ 11 ନମ୍ବର ପ୍ରଶ୍ନ ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମ କେଉଁଠାରେ ଅବସ୍ଥିତ, ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମ କେଉଁଠି ନା ଭଦ୍ରକ ସହର ପୂର୍ବ ଦିଗରେ ଥିବା ତାଳପଦା ଗ୍ରାମରେ। ମନେ ରଖିବ ଭଦ୍ରକ ସହର ପୂର୍ବ ଦିଗରେ ଥିବା ତାଳପଦା ଗ୍ରାମରେ। 11 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ମୀକାନ୍ତ କେଉଁ କଲେଜରୁ ଆଇଏ ପାସ୍ କରିଥିଲେ କେଉଁ କଲେଜରୁ ବୋଲେ 12 ନମ୍ବର ଦେଖ ସଠିକ୍ ଉତ୍ତର ହେଉଛି ରେଭେନ୍ସା କଲେଜରୁ। କେଉଁଠି ରେଭେନ୍ସା କଲେଜରୁ ଆଇଏ ପାସ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଏଣ୍ଟ୍ରାନ୍ସ ପଢ଼ିଥିଲା ବେଳେ ଲକ୍ଷ୍ମୀକାନ୍ତ କବିତା ଲେଖା ପାଇଁ କାହାର ଶ୍ରଦ୍ଧାଭାଜନ ହୋଇଥିଲେ, କାହାର ଶ୍ରଦ୍ଧାଭାଜନ ହୋଇଥିଲେ, କାହାର ବୋଲେ ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା, 14 ନମ୍ବର ପ୍ରଶ୍ନ ଦେଖ କେଉଁଠାରେ ଲକ୍ଷ୍ମୀକାନ୍ତକୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା, କେଉଁଠାରେ କାନ୍ତକବି ରୂପେ ନା ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ। ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି, ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତକୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ବୋଲେ 15 ନମ୍ବର ଯିବା ଦେଖ, 15 ନମ୍ବର ପ୍ରଶ୍ନ ରହିଛି ତାଙ୍କର ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା, ତାଙ୍କର ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ବୋଲେ 15 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। 15 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ ଯିବା ବୋଲେ ଦେଖ, ବହୁତ ଗୁଡ଼ିଏ ପିଲା ବି କହିଥିଲେ ଯେ ଗ୍ରାମାର ଗୁଡ଼ା କଭର କରିବା ପାଇଁ, ସେଥିପାଇଁ ଚେଷ୍ଟା କରୁଛି ଗ୍ରାମାର ଗୁଡ଼ା କଭର କରିବା ପାଇଁ। 16 ନମ୍ବର ଗ୍ରାମର ନବାଗତ ଶିଶୁମାନେ ଲେଖକଙ୍କୁ କେଉଁପରି ଚାହିଁ ରହନ୍ତି, କେଉଁପରି ଚାହିଁ ରହନ୍ତି ନା ଆଫ୍ରିକାରୁ ଆସିଥିବା ନବାଗତ ଜେବ୍ରା ବା ଜିରା ପରି। ମନେ ରଖିବ ଆଫ୍ରିକାରୁ ଆସିଥିବା ନବାଗତ ଜେବ୍ରା ବା ଜିରା ପରି ଗ୍ରାମର ନବାଗତ ଶିଶୁମାନେ ଲେଖକଙ୍କୁ ଚାହିଁ ରୁହନ୍ତି। ପରବର୍ତ୍ତୀ ପ୍ରଶ୍ନ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ, ଏହା କୁହାଯିବାର ତାତ୍ପର୍ଯ୍ୟ କ'ଣ ବୋଲେ ଏହାର କୁହାଯିବାର ତାତ୍ପର୍ଯ୍ୟ ହେଉଛି କଠିନ କୃଷି କାର୍ଯ୍ୟ ଆରମ୍ଭ ହୁଏ। ରଜ ପର୍ବ ଆଜି ଆସିକି ଯେତେବେଳେ ସରିଯିବ ସେତେବେଳେ ସବୁଠୁ କଷ୍ଟ କାମ ଯେଉଁ କୃଷି କାର୍ଯ୍ୟ ସେଇଟା ହିଁ ଆରମ୍ଭ ହେବ। ପରବର୍ତ୍ତୀ ପ୍ରଶ୍ନ ବୋଲେ 18 ନମ୍ବର ଯିବା ଦେଖ, ଗ୍ରାମ ମଧ୍ୟରେ ଏକ ପରିବାରତ୍ୟ ପରମ୍ପରା ସ୍ୱରୂପ ନିମ୍ନଲିଖିତ କେଉଁ ଉକ୍ତିଟି ଗ୍ରହଣୀୟ, ନା ଗ୍ରାମରେ ଜାତିବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକାଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା। ପରବର୍ତ୍ତୀ ପ୍ରଶ୍ନ ବୋଲେ ଦେଖ 19 ନମ୍ବର ପ୍ରଶ୍ନ କ'ଣ ରହିଛି ନା ପ୍ରାବନ୍ଧିକ ଜନ୍ମଭୂମିକୁ ଧାତ୍ରୀ କହିବାର କାରଣ କ'ଣ, କ'ଣ ନା ନାଳନ ପାଳନର ସମସ୍ତ ଉପାଦାନ ସାଇତି ରଖିଥିବାରୁ। ବୁଝିପାରୁଛ ପ୍ରାବନ୍ଧିକ ଜନ୍ମ ଧାତ୍ରୀ କାହିଁ କହନ୍ତି ନା ଲାଳନ ପାଳନର ସମସ୍ତ ଉପାଦାନ ଜନ୍ମଭୂମି ପାଖରେ ମା ମାଟି ପାଖରେ ଅଛି ସେଥିପାଇଁ ଧାତ୍ରୀ କହନ୍ତି। ପରବର୍ତ୍ତୀ ପ୍ରଶ୍ନ ବୋଲେ ଦେଖ 20 ନମ୍ବର ପ୍ରଶ୍ନ ନିଦାଘର ନିରାଟ ଝାଞ୍ଜିରେ କାହା ସାହାଯ୍ୟରେ ଧରଣୀର ବକ୍ଷ ଚିରି ଗ୍ରାମବାସୀମାନେ ନୂଆ ମେଘକୁ ଚାହିଁରହନ୍ତି, କାହାର ନା ଲଙ୍ଗଳ ମୁନ, କେଉଁଠି ଲଙ୍ଗଳ ମୁନ ବୋଲେ 20 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ବର୍ଷାକୁ ଚାହିଁରହନ୍ତି। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା, 21 ନମ୍ବର ପ୍ରଶ୍ନ ହେଉଛି କାଠୁରିଆର ସିରା ପ୍ରସିରା ରକ୍ତ ମାଂସକୁ କେଉଁ ଶକ୍ତି ଦେଇ ଈଶ୍ୱର ଗଢ଼ିଛନ୍ତି, କେଉଁ ଶକ୍ତି ଦେଇ ନା ନୈସର୍ଗିକ ଶକ୍ତି ଦେଇ ଈଶ୍ୱର ଗଢ଼ିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ବୋଲେ 22 ନମ୍ବର ଯିବା ଦେଖ, 22 ନମ୍ବର ଦେଇଛି କାଠ କଟାଳି କଳରେ କ'ଣ ଯାକି ଶେଷ ପ୍ରସ୍ତ କାମ ଧାଇଁଲା ବୋଲେ 22 ନମ୍ବର ସଠିକ୍ ଉତ୍ତର ହେଉଛି ଡୋକତା ଚୂନ, କ'ଣ ବୋଲେ ଡୋକତା ଚୂନ। ପରବର୍ତ୍ତୀ ପ୍ରଶ୍ନ ବୋଲେ ଯିବା 23 ନମ୍ବର ପ୍ରଶ୍ନକୁ, 23 ନମ୍ବର ପ୍ରଶ୍ନ ବୋଲେ ଦେଖ କ'ଣ ରହିଛି କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ବ୍ୟବହାରରେ କ'ଣ ଭର ରହିଥିଲା ନା ସ୍ୱାର୍ଥ ଓ ପ୍ରତାରଣା। ମନେ ରଖିବ କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ଓ ବ୍ୟବହାରରେ ସ୍ୱାର୍ଥ ଓ ପ୍ରତାରଣା ଭର ରହିଥିଲା। 24 ନମ୍ବର ଦେଖ ପ୍ରକୃତରେ କାଠ ବୋହିବା କାମ କାହାର ଥିଲା ଲେଖକଙ୍କର ଥିଲା, କିନ୍ତୁ କାଠୁରିଆ ନିଜେ କାଠ ଚିରିଲା ସେ ହିଁ କାଠ ବୋହିଲା। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର କେଉଁ ଗ୍ରନ୍ଥ ପାଇଁ କଥାକାର ବସନ୍ତ ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, କେଉଁ କଥା ପାଇଁ ପ୍ରିୟ ଦେଖ 25 ନମ୍ବର ସି ହେବ ସଠିକ୍ ଉତ୍ତର ଆଣ୍ଟି ରୋମାଣ୍ଟିକ, କ'ଣ ଆଣ୍ଟି ରୋମାଣ୍ଟିକ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖିବା 26 ନମ୍ବର ଧରମା ମରିଗଲେ କିଛି କ୍ଷତି ନାହିଁ
ସବୁଦିନକୁ ଏ ଶିଳ୍ପୀକୁଳ ବଞ୍ଚି ରହୁ, ଏହା କିଏ କହିଛନ୍ତି? ଏହା କିଏ କହିଛନ୍ତି ପିଲା? ଦେଖ 26 ନମ୍ବରର ଧରମା, ଏକଥା କିଏ କହିଛି? ଧରମା, ଧରମା କହିଛି, ଧରମା ମରିଗଲେ କିଛି କ୍ଷତି ନାହିଁ, ସବୁଦିନକୁ ଏ ଶିଳ୍ପୀକୁଳ ବଞ୍ଚି ରହୁ, ଏହା କିଏ କହିଛନ୍ତି? ନା ନିଜେ ଧରମା ହିଁ କହିଛି। ପିଲେ ସରିଲା 26 ନମ୍ବର, 27 ନମ୍ବର ଯିବା। ଦେଖ ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ ମନ୍ଦିର ତୋଳିବାକୁ କାହାକୁ ସାକ୍ଷୀ ରଖି ପ୍ରତିଜ୍ଞା କରିଥିଲେ? କାହାକୁ? ନା ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ନରସିଂହ ଦେବ ଚନ୍ଦ୍ରଭାଗାତିରେ ମନ୍ଦିର ତୋଳିବାକୁ ପ୍ରତିଜ୍ଞା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା। ଦେଖ 28 ନମ୍ବର ପ୍ରଶ୍ନ ଦେଇଛି, ଘର ଦ୍ୱାରା ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ଛାଡ଼ି 12 ବର୍ଷ କାଳ ଲୁହ ଲହୁ ଢାଳି ଯେଉଁ କାମ ହାତରେ ଦେଇଥିଲେ ତାହା ପୂର୍ଣ୍ଣ ହୋଇପାରିଲାନି, ଏହା କାହାର ଭାବନା? ପିଲା 28 ନମ୍ବର ଦେଖ, ଏହା କାହାର ଭାବନା? ନା ବିଶୁ ମହାରଣାର ଭାବନା, ଏଇଟା କାହାର? ବିଶୁ ମହାରଣାର ଭାବନା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ 29 ନମ୍ବର, 29 ପ୍ରଶ୍ନ ରହିଛି, 1200 ବଢ଼େଇରେ ଦାୟୀ ନା ପୁଅରେ ଦାୟ? 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କିଏ କହିଛି? ଏକଥା କିଏ କହିଛି ପିଲେ? ନା ଦ୍ୱିତୀୟ ଶିଳ୍ପୀ କହିଛି। ଏକଥା କିଏ କହିଛି? ଦ୍ୱିତୀୟ ଶିଳ୍ପୀ କହିଛି, 1200 ବଢ଼େଇରେ ଦାୟୀ ନା ପୁଅରେ ଦାୟୀ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ 30 ନମ୍ବର, 30 ନମ୍ବର ପ୍ରଶ୍ନକୁ ଯିବା, କେଉଁ ଏକାକିଙ୍କା ନାଟ୍ୟକର ଭଞ୍ଜ କିଶୋରଙ୍କ ସୃଷ୍ଟି ନୁହେଁ? କେଉଁ ଏକାକିଙ୍କା ନାଟକର ଭଞ୍ଜ କିଶୋରଙ୍କର ସୃଷ୍ଟି ନୁହେଁ? କାହାର ବୋଲେ? ନା ଝରା ସେଫାଳି, ମନେ ରଖିବ, ଝରା ସେଫାଳି ନାଟକ ଭଞ୍ଜ କିଶୋରଙ୍କ ସୃଷ୍ଟି ନୁହେଁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 31 ନମ୍ବରକୁ, 31 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ରହିଛି, ନା ନିଷ୍ଫଳ ଶବ୍ଦରେ ସ ସ୍ଥାନରେ କାହିଁକି ସ ହୋଇଛି? ସ ସ୍ଥାନରେ କାହିଁକି ସ ହୋଇଛି? କାହିଁକି ପିଲେ? ନା ବିସର୍ଗ ସନ୍ଧିଜାତ ସ ହୋଇଥିବାରୁ, ବିସର୍ଗ ସନ୍ଧିଜାତ, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 32 ନମ୍ବର ଯିବା। ଦେଖ 32 ନମ୍ବର ପ୍ରଶ୍ନ କ'ଣ ରହିଛି, 32 ନମ୍ବର ରହିଛି, ପଦ ମଧ୍ୟରେ 9 ସ୍ଥାନରେ ମୂର୍ଦ୍ଧଣ୍ୟ ହେବାକୁ କ'ଣ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ମନେ ରଖିବ, ଣନ୍ତବିଧି, 9 ସ୍ଥାନରେ ମୂର୍ଦ୍ଧଣ୍ୟ ହେବାଟା ହେଉଛି ଣନ୍ତବିଧି। ପରବର୍ତ୍ତୀ ସ୍ଥାନରେ ପିଲେ ଦେଖ 33 ନମ୍ବର, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପିଲେ 33 ନମ୍ବର ପ୍ରଶ୍ନଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ ମନେ ରଖିବ। 33 ନମ୍ବର ସଠିକ୍ ଉତ୍ତର ହେଉଛି ଯୋଗ୍ୟତା, ବାକ୍ୟର ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। 33 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 34 ନମ୍ବରକୁ, 34 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଯୌଗିକ ବାକ୍ୟ ଅଟେ? ପିଲେ ଯୌଗିକ ବାକ୍ୟ କେଉଁଟା? ସେମାନେ ଆସିଲେ ଏବଂ ମୁଁ ତାଙ୍କ ସହ ମିଶିକରି ଗଲି, ସେମାନେ ଆସିଲେ ଏବଂ ମୁଁ ତାଙ୍କ ସହ ମିଶିକରି ଗଲି, ଏଇଟା ହେଉଛି ଯୌଗିକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ ପିଲେ 35 ନମ୍ବର ଯିବା। ଦେଖ ଜୀବନ ଜ୍ୟୋତିର ଦେହ ଭଲ ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ଏହା ପିଲେ କେଉଁ ପ୍ରକାରର ବାକ୍ୟ? ନା ନାସ୍ତି ସୂଚକ, ନାହିଁ ଲାଗିଛି। ଦେଖ କ'ଣ ଲାଗିଛି? ନାହିଁ ଲାଗିଛି, ତେଣୁ ଏଇଟା ଗୋଟେ ନାସ୍ତି ସୂଚକ ବାକ୍ୟ। ପରବର୍ତ୍ତୀ ପିଲା ପ୍ରଶ୍ନ ଦେଖ 36 ନମ୍ବର, ଯାହା କରିବା ଉଚିତ ତାହା କର, ରେଖାଙ୍କିତ ପଦକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ରେଖାଙ୍କିତ ପଦକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? କର୍ତ୍ତବ୍ୟ, ଯାହା କରିବା ଉଚିତ ତାହା କର, ତେଣୁକରି ଏଇଟା କ'ଣ ଜଣାପଡ଼ୁଛି? କର୍ତ୍ତବ୍ୟ ବୋଲି ଜଣାପଡ଼ୁଛି। 36 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 37 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ଏକ ଭାବବାଚ୍ୟ? ନିମ୍ନୋକ୍ତ କେଉଁଟି ଏକ ଭାବବାଚ୍ୟ? ମାଆଙ୍କର ରନ୍ଧା ଚାଲିଛି, ଏଇଟା ହେଉଛି ଗୋଟେ ଭାବବାଚ୍ୟ, ବାକ୍ୟ ନୁହଁ ପିଲେ, ଭାବବାଚ୍ୟ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର, ଗୋଟିଏ ଯୌଗିକ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ଗୋଟିଏ ଯୌଗିକ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ ନା ଏକାଧିକ ସମାପିକା କ୍ରିୟା ଥାଏ? ଗୋଟିଏ ଯୌଗିକ ବାକ୍ୟରେ ଏକାଧିକ ସମାପିକା କ୍ରିୟା ଥାଏ। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ଯିବା, ବାକ୍ୟ କାହାକୁ କୁହାଯାଏ? 39 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ। କ'ଣ? ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ବାକ୍ୟ କୁହାଯାଏ। ପିଲାମାନେ ଧୈର୍ଯ୍ୟର ସହିତ ଦେଖ, ସବୁଦିକ କହିଛି ବୋଲେ 50 ଯାକ କମ୍ପ୍ଲିଟ୍ କରିଦେବି, କାହିଁକିନା ବହୁତ ପିଲା କମେଣ୍ଟ ସେକ୍ସନ୍ କମେଣ୍ଟ କରିଥିଲେ ଯେ ବ୍ୟାକରଣ ବିଭାଗରେ ବି ସାର୍ କରିବା ପାଇଁ, ସେଥିପାଇଁ ବ୍ୟାକରଣ ବିଭାଗ ହିଁ ସେମାନଙ୍କୁ ଅନୁରୋଧ ରକ୍ଷା କରି କରୁଛି। ସଠିକ୍ ଶବ୍ଦକୁ ଚିହ୍ନଟ କର, ସଠିକ୍ ଶବ୍ଦକୁ ଚିହ୍ନଟ କର। ପିଲେ ସଠିକ୍ କେଉଁଟା ଅଛି? ନା ନିଶାଦ ଯେଉଁ ଲେଖା ହେଇଛି ଅପସନ୍ ଏରେ, ସେଇଟା ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା। ଦେଖ ସ ଯଦି ବିସର୍ଗ ସନ୍ଧି ଜାତ ହୁଏ ତେବେ ତାହା କେଉଁଥିରେ ପରିଣତ ହୁଏ? ତେବେ ତାହା କେଉଁଥିରେ ପରିଣତ ହୁଏ? ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁ ବର୍ଣ୍ଣ ପରେ ନ ଥିଲେ ମୂର୍ଦ୍ଧଣ୍ୟ ହୁଏ? ନିମ୍ନୋକ୍ତ କେଉଁ ବର୍ଣ୍ଣ ପରେ ନ ଥିଲେ ମୂର୍ଦ୍ଧଣ୍ୟ ହେବ? ର ହଳା ଯେଉଁ ଦେଖାଇଛି ଅପସନ୍ ଏ, ସେଇଟା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆବିଷ୍କାର ସନ୍ଧି ଉଚ୍ଛେଦ କର। ପିଲେ ଆବିଷ୍କାର ସନ୍ଧି ଉଚ୍ଛେଦ କେଉଁଟା ହେବ? ଆବିହିଯୁକ୍ତ କାର। କ'ଣ? ଆବିହିଯୁକ୍ତ କାର, ତେଣୁକରି 43 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 44 ନମ୍ବର ଯିବା, 44 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଶୁଦ୍ଧ ଶବ୍ଦ? କେଉଁଟି ଅଶୁଦ୍ଧ ଶବ୍ଦ?
ପ୍ରସାଦ ଯେଉଁଟା ସେଇଟା ପିଲେ ଭୁଲ ଅଛି, ନିଷ୍ପାପ ହିତେ ଶୁଣି ଆସ୍ତିକ ସବୁ ସ୍ପେଲିଂ ଠିକ୍ ଅଛି, ଏ ପ୍ରସାଦର ବନାନଟା ଭୁଲ ଅଛି। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଯିବା, ଉତ୍କର୍ଷ ପିଲେ ଜଣା ପଡ଼ିଯାଉଛି ଏଇଟା କ'ଣ ଲେଖା ହେଇଛି, ଉତ୍କର୍ଷ ଲେଖା ହେଇଛି। ତେଣୁକରି ଉତ୍କର୍ଷ ପିଲେ ଦେଖ ଦୁଇ ପ୍ରକାର ସ୍ପେଲିଂ ଅଛି, ଦୁଇ ପ୍ରକାରର ବନାନ ଅଛି, ତେଣୁକରି ସଠିକ୍ ବନାନଟା କେଉଁଟା ହେବ ନା ଉତ୍କର୍ଷ, ବୁଝିପାରୁଛ, ଉତ୍କର୍ଷ ଏଇ ସରୁ ଏଇସବୁ ପଳେଇବ, ବୁଝିପାରୁଛ ନା ନାହିଁ ପିଲାମାନେ। 45 ନମ୍ବରଟା ଟିକିଏ ଡାଉଟ୍ରେ ରହୁଛି, ତେଣୁକରି 45 ନମ୍ବରଟାକୁ ଆମେ କମେଣ୍ଟ ସେକ୍ସନ୍ରେ ପକାଇଦେବା, ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଉଛନ୍ତି, କେଉଁଟା ହେଉ ହିଁ ସଠିକ୍ ଉତ୍ତର। କାହିଁକି ନା ସ ଉପରେ କ'ଣ ନିୟମ ରହୁଛି, ତମେ ତାକୁ ସର୍ଟ କୋଶ୍ଚିନ୍ରେ ବି ପଡ଼ି ଆସିଯାଏ, ତେଣୁ ତମେ ତାକୁ ମାନେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବ 45 ନମ୍ବର ସଠିକ୍ ଉତ୍ତର କେଉଁଟା, ବୁଝିପାରୁଛ। ଆଉ ମୁଁ ଯେଉଁ କହିଲି ଏଇ ସହ ଅଛି, ତେଣୁକରି ଏଇଟା ହେଇଯିବ, ବୁଝିହେଉଛି, ସେମିତି ମୋ କଥାରେ ଯିବ ନାହିଁ। ତେଣୁକରି ତମେ ତମ ନିଜ ବୁଦ୍ଧି ଖର୍ଚ୍ଚ କରିବ, ଯେଉଁଟା ପଢ଼ିଛ ସେଇଟାକୁ ଫଲୋ ଅପ୍ କରି 45 ନମ୍ବର କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବ, ଦେଖିବା କେତେ ଜଣ ବହୁତ ଭଲ ଷ୍ଟୁଡ଼େଣ୍ଟ ଅଛନ୍ତି 45 ନମ୍ବର ସଠିକ୍ ଉତ୍ତରଟାକୁ ଜାଣିପାରୁଛନ୍ତି। ଠିକ୍ ଅଛି ପିଲେ, 46 ନମ୍ବର ପ୍ରଶ୍ନକୁ ଯିବା, ନିମ୍ନୋକ୍ତ କେଉଁଟି ଏକ ବୈଦେଶିକ ଶବ୍ଦ। 46 ନମ୍ବର ଦେଖ, 46 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ପୁଲିସ। 47 ନମ୍ବର ପ୍ରଶ୍ନକୁ ଯିବା, ଚତୁଷ୍ପଦ ଶବ୍ଦରେ ସ ସ୍ଥାନରେ ସ କ'ଣ ପାଇଁ ହେଉଛି, ସ ସ୍ଥାନରେ ସ କ'ଣ ପାଇଁ ହେଉଛି ପିଲେ ଦେଖ। 47 ନମ୍ବର ପ୍ରଶ୍ନ, 47 ନମ୍ବର ଅସ କ'ଣ, ବିସର୍ଗ ସନ୍ଧିଜାତ ସ ହୋଇଥିବାରୁ, କ'ଣ ବିସର୍ଗ ସନ୍ଧିଜାତ ସ ହୋଇଥିବାରୁ, 47 ସରିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 48 ନମ୍ବର, ଶୁଷ୍କ ଶବ୍ଦ କିପରି ଗଠିତ ହୋଇଛି, ଶୁଷ୍କ ଶବ୍ଦ କିପରି ଗଠିତ ହୋଇଛି, ଶୁଷ୍ ଯୁକ୍ତ କ କ'ଣ, 48ର ଅପସନ୍ ବି ହେଉଛି ସଠିକ୍ ଉତ୍ତର। 49 ନମ୍ବର ଦେଖ, ଧର୍ମାନ୍ତର ବିଗ୍ରହ ବାକ୍ୟ କ'ଣ ହେବ, ଧର୍ମାନ୍ତରର ବିଗ୍ରହ ବାକ୍ୟ କ'ଣ ହେବ ନା ଅନ୍ୟ ଧର୍ମ, ମନେ ରଖିବ ଧର୍ମାନ୍ତର ବିଗ୍ରହ ବାକ୍ୟ ପିଲେ, ବିଗ୍ରହ ବାକ୍ୟ ଏଇଭଳିଆ ଯେଉଁ ପଢ଼ୁଛି ସବୁ ପ୍ରାକ୍ଟିସ୍ କରିକି ଯିବ। 50 ନମ୍ବର ଦେଖ, ସମାଲୋଚନା ସନ୍ଧି ବିଚ୍ଛେଦ କର ପିଲେ, ସମାଲୋଚନାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ, ସମ୍ୟକ ଯୁକ୍ତ ଆଲୋଚନା, ତେଣୁକରି ଅପସନ୍ ବି ହେବ ସଠିକ୍ ଉତ୍ତର, ସମ୍ୟକ ଯୁକ୍ତ ଆଲୋଚନା। ଠିକ୍ ଅଛି ପିଲାମାନେ, ରହୁଛି ଯେଉଁ 45 ନମ୍ବର ଦେଲି ସେଇଟା ତମେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବ, କେଉଁଟା ହେବ ସଠିକ୍ ଉତ୍ତର, ବୁଝିପାରୁଛ ନା ନାହିଁ ପିଲାମାନେ। ନେକ୍ସଟ କ୍ଲାସ୍ରେ ଭେଟ ହେବା, ତେଣୁକରି ଅଭ୍ୟାସ ଆଉ ପ୍ରତ୍ୟେକ ଦିନ ମୁଁ କହିଛି ପିଲେ ଯେତେ ପାରୁଛ ସେଟ୍ ଅଭ୍ୟାସ କର, କାହିଁକିନା ପରୀକ୍ଷାରେ ତମ ଯେଉଁ କନଫିଡେନ୍ସ ଲେଭୁଲ୍ଟା ବଢ଼ିବ। ଠିକ୍ ଅଛି ପିଲାମାନେ, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେ ତମ ସମସ୍ତଙ୍କ ଠାରୁ ବିଦାୟ।